ଜାଣିଛ ପାଗଲୁ, ମୋର ନା ଭାରି ଇଚ୍ଛା ଯେ ତୁମ ହୃଦୟରେ କେବଳ ମୁଁ ହିଁ ରହିବି। ତମ ଛାତିର ସ୍ପନ୍ଦନ ଯେତେଥର ଧକ୍ ଧକ୍ କରୁଥିବ, କେବଳ ମୋରି ନାଁ ହିଁ କହୁଥିବ। ତମେ ତମ ଧଡ଼କନରେ ହାତ ଦେଇ ମୋତେ ଆଇ ଲଭ୍ ୟୁ କହୁଥିବ। ଲଭ୍ରେ ଏତେ ଶକ୍ତି ନାହିଁ ଆମ ଫ୍ରେଣ୍ଡସିପ୍କୁ ଭାଙ୍ଗିବା ପାଇଁ। ଆରେ ଲଭ୍ କଲେ ତ ଧୋକା ମିଳିଥାଏ, ହେଲେ ଫ୍ରେଣ୍ଡସିପ୍ ସବୁବେଳେ ନିଃସ୍ୱାର୍ଥପର ହେଇକି ଥାଏ। ମୋ ପ୍ରେମ ମୋ ଆଖିର କଜଳ ନୁହେଁ କି ଲୁହ ଟୋପାକରେ ଧୋଇଯିବ। ମୋ ପ୍ରେମ ମୋ ଆଖିର କଜଳ ନୁହେଁ କି ଲୁହ ଟୋପାକରେ ଧୋଇଯିବ। ମୋ ପ୍ରେମ ତ ମୋ ଦେହର ରକ୍ତ ବିନ୍ଦୁ, ମୁଁ ମରିଗଲା ପରେ ବି ସେ ଝରୁଥିବ। ବୁଝିଲୁ?